ପିଲା ତାଙ୍କର କହିବାର କଥା ହଉଛି, ସେ ଦେଖୁଛନ୍ତି କେତେଜଣ ପିଲା ଯେ ସବୁବେଳେ ଚାହୁଁଛି ଗୋଟେ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଟ୍ରାଏ ବହୁତ କରୁଛି, ବଟ୍ ସେ ନିଜକୁ କନସେନ୍ଟ୍ରେସନ କରିପାରୁନି। ତେଣୁ କ'ଣ ସେ କରିବ? କନସେନ୍ଟ୍ରେଟ୍ କରିବ, ଯେଉଁଟା କରିପାରୁନି ଚାଲିପାରୁନି, ଯଦି ଚାଲିବା ପାଇଁ ବ୍ୟବସ୍ଥା କରିବ, ତିନି ଚକିଆ ଗାଡ଼ି ରେଡ଼ି କରିବ, ତାପରେ ସେ କନସେନ୍ଟ୍ରେସନ କରିପାରୁନି ବୋଲି କନସେସନ କିଛି ନାହିଁ। ମା ଲୋକଛନ୍ତି ଇଗ୍ନୋରାନ୍ସ ଇଜ୍ ନଟ୍ ଏନ୍ ଏକ୍ସକ୍ୟୁଜ୍, ତମେ ଜାଣିନ ତେଣୁ ତୁମକୁ ଦୟା କରିବେ, ଏସବୁ ଜିନିଷ ନାହିଁ। ଜାଣିନ ଯଦି ଜାଣିବ, କନସେନ୍ଟ୍ରେଟ୍ ଯଦି କରିପାରୁନ କରିବ, କେମିତି କରିବ? ତମ ପାଖରେ ସେ ପାୱାର ଅଛି। ମନେକର ୱାର୍ଲ୍ଡ କପ୍ କ୍ରିକେଟ୍ ମ୍ୟାଚ୍ ଆରମ୍ଭ ହୋଇଗଲା, ସେତେବେଳେ ଯଦି ପାଖରେ ବି ରସଗୋଲା ରଖିଲେ ବି ତୁମ ଆଟେନସନ୍ଟା ଯାଉନି। ପ୍ରତ୍ୟେକ ସ୍କୋର କେତେ ମାରିଲା କେତେ ନାହିଁ ସବୁଯାକ ଡିଟେଲ୍ କହିଦେଉଛ, ଏତେ କନସେନ୍ଟ୍ରେସନ କେଉଁଠୁ ଆସିଲା? ଆଗ୍ରହ ଯେଉଁଠି ଅଛି ସେଠି କନସେନ୍ଟ୍ରେସନ ଅଛି। ତୁମର ଆଗ୍ରହ ନାହିଁ ତେଣୁ କନସେନ୍ଟ୍ରେସନ ନାହିଁ, ସିମ୍ପୁଲ କଥା। ଆଗ୍ରହ ଯଦି ଆସିବ କନସେନ୍ଟ୍ରେସନ ମଷ୍ଟ, ତେଣୁ ପ୍ରାକ୍ଟିସ୍ କରିବ। ମା କହୁଛନ୍ତି ଅଭ୍ୟାସ ଆଗ୍ରହ ସୃଷ୍ଟି କରେ, ଖରାପ ହେଉ କି ଭଲ ହେଉ, ଯଦି ଅଭ୍ୟାସ କରିବ ସେଥିରେ ଆଗ୍ରହ ଆସିବ। ମଦ ମନେକର ଖରାପଟା ପ୍ରଥମେ ତୁମକୁ ପିଇଲେ ବାନ୍ତି କରିବ, ଆଉ ଟିକେ ପିଏ ଦେଲେ ଧୀରେ ଧୀରେ ଭଲ ଲାଗିବ, ତାପରେ ତ ମୋତେ ପିଏ ସାଙ୍ଗ ଖୋଜିବ। ଖରାପ ହଉ କି ଭଲ ହଉ, ଅଭ୍ୟାସ ହେଇଗଲେ ଆଗ୍ରହ ସୃଷ୍ଟି ହେଇଯାଉଛି। ଆମେ କାହିଁକି ଭଲ ଜିନିଷ ପ୍ରତି ଆଗ୍ରହ ସୃଷ୍ଟି କରିବାନି? ଆମେ ଆଗ୍ରହ ସୃଷ୍ଟି କରୁନୁ, ନିଜେ କରିପାରିବ। ପ୍ରତ୍ୟେକ ଜିନିଷରେ ତମେ ନିଜେ ଆଗ୍ରହ ସୃଷ୍ଟି କରିପାରିବ। ଆଗ୍ରହ ଯଦି ସୃଷ୍ଟି ହେଲା ଏକାଗ୍ରତା ନିଶ୍ଚୟ ଆସିବ, ଯେଉଁଥିରେ ଆଗ୍ରହ ରହିଛି ସେଥିରେ ଏକାଗ୍ରତା ନିଶ୍ଚୟ ଆସିବ।